देखो भाई मैंने आम आसी पहुँचुचु राजू आउगिरी ଅସୁରେଶ୍ୱର ମେଳା ବୁଲିବା ପାଇଁ ଅସୁରେଶ୍ୱର ପ୍ରସିଦ୍ଧ ଦାଣ୍ଡ ଯାତ୍ରା ମାନେ ଏତେ ମାତ୍ରାରେ ଲୋକ ବହୁତ ଆପଣମାନେ ମନକୁ ଦେଖନ୍ତୁ ମାନେ ଏତେ ଖୁସି ଲାଗୁଛି ମାନେ କହି ହବନି ପଛରେ ବି ବାଣ ବି ବହୁତ ଫୁଟୁଛି ଦେଖନ୍ତୁ ଆଜ୍ଞା ହଜାର ହଜାର ଲୋକ ଏଇଭଳି ଖୁସି ଆଉ ବର୍ଷକୁ ଥରେ ଭାରି ଆନନ୍ଦିତ ଲାଗୁଛି ଆଉ ଏ ଲୋକଙ୍କୁ ଦେଖିକି ଭାରି ଖୁସି ଲାଗୁଛି। ପଡ଼ିଆରେ ବି କେତେ ଲୋକ ବସିଛନ୍ତି ତା ଠିକ୍ ନାହିଁ ଲକ୍ଷାଧିକ ଲୋକ ଆମ ଦେଖୁଛନ୍ତି ଆପଣମାନେ ଦେଖନ୍ତୁ ପଛରେ କେତେ ଲୋକ ବସିଛନ୍ତି ଏଇଟା ହେଉଛି ରୋଡ଼ଟା ଏଇଟା ହେଉଛି ରୋଡ଼ଟା ମନ୍ଦିରକୁ ରାସ୍ତା ଡିଜେ ଗାଡ଼ି ଆସୁଛି ବାଣ ବି ଫୁଟୁଛି ପଛରେ ଆଉ ପାଗ ବି ଭାଇ ମସ୍ତ ଅଛି ନା ରାଜୁ ରାଜୁ ପାଗ ପୁରା ମସ୍ତ ଅଛି ନା ମାନେ ଦାଣ୍ଡ ଯାତ୍ରା ବଢ଼ିଆ ଅଛି ଲୋକମାନେ ଆରାମସେ ଶାନ୍ତି ଶୃଙ୍ଖଳା ବୁଲୁଛନ୍ତି ଭାରି ଖୁସିର ବିଷୟ ଅସୁରେଶ୍ୱର ଦାଣ୍ଡ ଯାତ୍ରା ବୋଧେ ଓଡ଼ିଶାରେ ଏମିତି କେଉଁ ଜାଗାରେ ବି ଏମିତି ହେଉଥିବ ପ୍ରାୟ ଏଇ ଜାଗାରେ ଯେମିତି ହେଉଛି ଦେଖ ବାଣ ଫୁଟି ଚାଲିଛି ରାତି ଯାକ ଫୁଟି ଚାଲିବ ଏଇଟା ହେଉଛି ବାଣ ହେଉଛି ଲୋକମାନଙ୍କର ମାନସିକ ବାଣ